ମଣ୍ଡପ ମଣ୍ଡପରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ଗୁଣ୍ଡିଚା ମନ୍ଦିରକୁ ଧର୍ମପତ୍ନୀଙ୍କୁ ସାଙ୍ଗରେ ନ ଆଣି ବଡ଼ ଭାଇ ଓ ଭଉଣୀକୁ ନେଇ ବୁଲି ଆସିଛନ୍ତି କାଳିଆ ଠାକୁର। ଏଣୁ ରାଗ ଜର୍ଜରିତ ଲକ୍ଷ୍ମୀ ଠାକୁରାଣୀ କ୍ରୋଧରେ ରଥ ଭାଙ୍ଗି ନନ୍ଦିଘୋଷ ଉପରେ ରାଗ ସୁଝାଇବେ। ପରେ ହେରାଗୌରୀ ସାହି ଦେଇ ମନ୍ଦିରକୁ ବାହୁଡ଼ି ଯିବେ ଅଭିମାନିନୀ ଠାକୁରାଣୀ। ପବିତ୍ର ହେରାପଞ୍ଚମୀ ଅବସରରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଲଗାଣ ବର୍ଷା ସତ୍ତ୍ୱେ ଭକ୍ତମାନେ ପୁରୀ ଆସି ଗୁଣ୍ଡିଚା ମନ୍ଦିରରେ କାଳିଆ ସାଆନ୍ତଙ୍କର ଦର୍ଶନ କରୁଛନ୍ତି ଓ ଆଡ଼ପ ଅବଢ଼ା ପାଇ ବେଶ ତୃପ୍ତ ହୋଇଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଡ଼ପ ମଣ୍ଡପରେ ଦର୍ଶନ କଲି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ବଳଭଦ୍ରଙ୍କୁ ସୁଭଦ୍ରା ମାଆଙ୍କୁ ମୋତେ ବହୁତ ଭଲ ଲାଗିଲା। ମାନେ ଭଗବାନ ନା ଆମକୁ ଶିଖାଉଛନ୍ତି କି ଦେଖନ୍ତୁ ଝଗଡ଼ା ତ ସବୁ ଘରେ ସ୍ୱାମୀ ସ୍ତ୍ରୀଙ୍କର ଅଛି, ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇକରି ବି ଭଲ ପାଇବା ତାଠୁ ବହୁତ ଅଧିକା ଥାଏ। ଯେଉଁଠି ଝଗଡ଼ା କଳି ମାନେ ମୋତେ ଲାଗେ ସେଇଟା ବି ଗୋଟେ କାଇଣ୍ଡ ଅଫ୍ ସ୍ନେହ, ମାନେ ଭଲ ପାଇବା। ତ ସେଥିପାଇଁ ଭଗବାନ ଶିଖାଉଛନ୍ତି ଝଗଡ଼ା ଅଛି, ତାପରେ ଭଲ ପାଇବା ବି ଅଛି। ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ନୀତିକାନ୍ତି ସ୍ୱତନ୍ତ୍ର ଅଲଗା, ଯେହେତୁ ଆଜି ହେରାପଞ୍ଚମୀ ନୀତି, ମାଆ ଲକ୍ଷ୍ମୀ ଆଜି ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଆଉ ନୀତିକାନ୍ତିରେ ଆପଣ ଜାଣିଥିବେ ଆଜି ସକାଳ ନୀତିକାନ୍ତି ବହୁତ ଜୋରସୋରରେ ଚାଲିଅଛି, ଆଉ ଟାଇମ୍ରେ ବି ନୀତିକାନ୍ତି ଚାଲିଛି। ମହାଲକ୍ଷ୍ମୀ ଆଜି ଆସିବା ପାଇଁ ମହାପ୍ରଭୁଙ୍କ ଯାତ୍ରାରେ ଆଉ ନୀତିକାନ୍ତି ସମସ୍ତ ସେବାୟତମାନେ ଠିକ୍ ଉପସ୍ଥିତ ରହି ନୀତିକାନ୍ତି ସୁପାରିଯୋଗରେ ଚାଲିଛନ୍ତି। ଅଭଡ଼ା ଠିକ୍ ଅଛି, ଠିକ୍ ରେଟ୍ରେ ବିକ୍ରି ହେଉଛି, ଲୋକମାନେ ହଜାର ହଜାର ଲୋକ ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ପ୍ରସାଦ ପାଉଛନ୍ତି, ଆନନ୍ଦରେ ହସି ଖେଳିକି ଲୋକ ଆସୁଛନ୍ତି। ଏଘରେ ଯେଉଁଭଳିଆ ଭକ୍ତ ଆମର ଆସୁଛନ୍ତି ମନ୍ଦିରକୁ ପ୍ରଭୁ ଦର୍ଶନ କରିବାକୁ, ସେମାନେ ବସି ଖାଇବାର ଏତେ ଲୋକ ଏକାଠି ବସି ଖାଇବାର ଏ ମନ୍ଦିରର ଏତେ ପରିସର ନାହିଁ, କିନ୍ତୁ କିନ୍ତୁ କିଏ ଠିଆ ହେଇକିରି ପତ୍ରରେ ଖାଇଦେଉଛି, କିଏ ବସିକିରି ଖାଉଛି, ଏମିତି ହେଇକିରି ଆଡ଼ଜଷ୍ଟ କରି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ପ୍ରସାଦ ପାଇ ଆନନ୍ଦରେ ଯାଉଛନ୍ତି। ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼। ଏହା ପୂର୍ବରୁ ଆଜି ତିନି ରଥର ମରାମତି କାର୍ଯ୍ୟ ହୋଇଛି। ଭୋଇ ନଅ ଜଣ ମହାରଣା କମାର ସେବକଙ୍କ ଉପସ୍ଥିତିରେ ଏହି ମରାମତି ହୋଇଛି। ଗତକାଲି ପୂର୍ତ୍ତ ବିଭାଗର ଯାଞ୍ଚ ସମୟରେ ତାଳଧ୍ୱଜ ରଥର ପଡ଼ିନାହାକା ଚକ, ଦର୍ପଦଳନ ରଥର ବଡ଼ ଉଛୁଳା ଚକରେ ଫାଟ ଜଣାପଡ଼ିଥିଲା। ଯୁଦ୍ଧକାଳୀନ ଭିତ୍ତିରେ ପହି ପାତିଆ ଓ ଲୁହା କ୍ଲାମ୍ପ ଦିଆଯାଇ ମରାମତି ହୋଇଛି। ଦକ୍ଷିଣ ମୋଡ଼ ଟାଇମ୍ ହେଲା ମାତ୍ର ହେଲା ପଞ୍ଚମୀକି ଆମେ ତାକୁ ସବୁ ଟାଇଟ୍ ଟୁଟା କରୁ, ପଚାଶ ଟାଇଟ୍ ଟୁଟା ଚାଲିଛି ଆମର। ଟାଇଟ୍ ଟୁଟା ହେଇଗଲା ପରେ ଆମର ଦକ୍ଷିଣ ମୋଡ଼କୁ କାଲି ପ୍ରସ୍ତୁତି ହେଇଯିବୁ। ଦକ୍ଷିଣ ମୋଡ଼ ପ୍ରସ୍ତୁତି ହେଇସାରିଲା ରଥ ଦକ୍ଷିଣ ମୋଡ଼ ସରିଗଲା ପରେ ବିଶେଷଜ୍ଞମାନେ ଆସିବେ, ଯାଞ୍ଚ କରିବେ, ଯାଞ୍ଚ କଲା ପରେ ଫେନ୍ ବି କେଉଁଠି ଖରାପ ଥାଏ ଫେନ୍ ଯାଞ୍ଚ କରାଯାଇ ତାକୁ ତିଆରି ହେବ, କୌଣସି ଅସୁବିଧା ନାହିଁ। ଆମର ବାହୁଡ଼ାହାତ ପାଇଁ ପ୍ରସ୍ତୁତି ହେଇଯିବୁ, ଦକ୍ଷିଣ ମୋଡ଼ ସରିଲା ପରେ ବାହୁଡ଼ାହାତ ପ୍ରସ୍ତୁତି ହେଇଯିବ, କୌଣସି ଅସୁବିଧା ନାହିଁ। ଆମର ଦେବଦଳନ ରଥର ବ୍ରେକ୍ ଚକଟା ଟିକେ ମାଇନର ଡିଫେକ୍ଟ ଅଛି, ତା ଦେହରେ ଆମେ ପଇ ପ୍ଲେଟ୍ ଦେଉଛୁ, ଏବଂ ତାଳଧ୍ୱଜ ରଥରେ ବଡ଼ ଉଛୁଳାରେ ଟିକେ ଆମର ଅସୁବିଧା ଅଛି, ତା ଦେହରେ ମଧ୍ୟ ଆମ ପ୍ଲେଟ୍ ଦିଆଯାଉଛି। ନନ୍ଦିଘୋଷ ରଥରେ ସେମିତି କିଛି ଡିଫେକ୍ଟ ନାହିଁ, ଏଇଟା ତ ପ୍ରତ୍ୟେକ ବର୍ଷ ରୁଟିନ୍ ଚେକ୍ଅପ୍, ରୁଟିନ୍ ଚେକ୍ଅପ୍ ଯାହା ଡିଫେକ୍ଟ ଆମର ଥିଲା ତାକୁ ଆମେ ମରାମତି କରୁଛୁ, ଏବଂ ଦକ୍ଷିଣ ମୋଡ଼ ହେବ, ଦକ୍ଷିଣ ମୋଡ଼ ପରେ ଯାହା ଅସୁବିଧା ମଧ୍ୟ ଆଉ ଥିବ ଆମେ ସେଠି ଶ୍ରଦ୍ଧାବାଲିରେ ସନ୍ଧ୍ୟା ଦଶମ ଦିନ ମଧ୍ୟ ରୁଟିନ୍ ଚେକ୍ଅପ୍ କରିବୁ। ଦୀର୍ଘ ଦୁଇ ବର୍ଷ ପରେ ମହାପ୍ରଭୁଙ୍କର ଏହି ନୀତିକାନ୍ତି ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଶରଧାବାଲି ଓ ଗୁଣ୍ଡିଚା ମନ୍ଦିରରେ ରୁଣ୍ଡ ହୋଇଛନ୍ତି। ଆସନ୍ତାକାଲି ଆଜ୍ଞାମାଳ ବିଜେ କରାଇବା ପରେ ତିନି ରଥକୁ ନାକଚଣା ଦ୍ୱାର ଅଭିମୁଖେ ଟଣାଯିବ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।